ବିହାର ଆମର ଆଜ୍ଞା ଶିମୁଳିଆରେ ମାନେ ଶିମୁଳିଆ ପରିବାର ନିର୍ବାଚନ ମଣ୍ଡଳୀରେ ଏପଟେ ଚାଷ ପାଇଁ ବି ବଢିଆ ଫେସିଲିଟି ଅଛି। ସେପଟେ ଖଣିଜ ଦ୍ରବ୍ୟ ଯୋଉଟା ଅଛି ମାଇନ୍ସ ଏରିଆ which is ଆପଣଙ୍କର ମୋଷ୍ଟଲି ଅଛି ଆପଣଙ୍କର ଖଇରା ନିର୍ବାଚନ ମଣ୍ଡଳୀରେ ଟ୍ରକ୍ ରାତିରେ ପାଇଲେ ଭଲ ବୁଝୁଛି। ଯୋଉ ଭଲ ଯୁବ ଉଦ୍ୟୋଗୀ ଅଛନ୍ତି ଆପଣମାନେ ଭଲ କରିଛନ୍ତି ଏବଂ ରାସ୍ତାରେ ଡିପୋ ରଖିଛନ୍ତି ତା ଭିତରେ ରଖୁଛନ୍ତି ଏବଂ ଆମେ ଚାହୁଁଛୁ ସେଠି ଯୋଉ ଆଦିବାସୀ ମାନେ ଅଛନ୍ତି ସେଠି ଯୋଉ ପଞ୍ଚାୟତ ଅଛି ତାର ବି ବେନିଫିଟ ପାଆନ୍ତୁ। ଆମେ ଚାହୁଁଛୁ ଯୋଉମାନେ ଖଣିଜ ଦ୍ରବ୍ୟରେ ଯୋଉ ଲଘୁ ଉଦ୍ୟୋଗପତି ମାନେ ଅଛନ୍ତି ସେମାନଙ୍କୁ ସେମାନେ ଆଜିର ବଜାର ରେଟ୍ ବି ଲାଭ ପାଆନ୍ତୁ ଏବଂ କାଲିର ବଜାର ରେଟ୍ ପାଇକି ନିଜର ଖଣିଜ ଦ୍ରବ୍ୟକୁ ସମ୍ଭାଳିକି ରଖନ୍ତୁ। ପ୍ରତିଯୋଗିତା ମୂଳରେ ଆପଣ ଖାଲି ତାକୁ ଉତ୍ତୋଳନ କରିବେ, ତାକୁ ନେଇକି ପୋର୍ଟରେ ବିକ୍ରି କରିବେ, ଜରିଆ ରହିଲା ଆପଣଙ୍କର ଟ୍ରକ୍ ତା ଉପରୁ ବି ଭାବିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଚାହୁଁନି ଆମ ଏରିଆରେ ଯୋଉମାନେ ଅଛନ୍ତି ଲଘୁ ଶିଳ୍ପ ଏଇ ଯୋଉ ଶିଳ୍ପପତି ମାନେ ଏଇ ଏରିଆରେ ଯୋଉ ଶିଳ୍ପପତି ମାନେ ଅଛନ୍ତି ସେମାନଙ୍କ ଘରେ ଇଡି ରେଡ୍ ମୁଁ ଚାହୁଁନି, କିନ୍ତୁ ସେମାନେ ଗୋଟେ ଡେଭଲପମେଣ୍ଟ ପ୍ଲାନ ଦିଅନ୍ତୁ। ଆମେ ସରକାରଙ୍କ ଶିଳ୍ପ ଯୋଉ ଖଣିଜ ପଦାର୍ଥ ଲାଇନଟାକୁ କେମିତି ଚେଞ୍ଜ କଲେ ଯୋଉ ଫ୍ୟାମିଲି ମାନେ ଆମର ନିର୍ଭରଶୀଳ ଅଛନ୍ତି ଶ୍ରମିକ ଶ୍ରେଣୀ ହଉ କିମ୍ବା ମାଲିକ ଶ୍ରେଣୀ ହଉ ତାଙ୍କର କେମିତି ବେନିଫିଟ ହେଇପାରିବ, ତାଙ୍କର ଭୟ ନ ହଉ ଯେ କାଲି ତାଙ୍କ ଉପରେ ଚଢଉ ହବ କି ସେମାନେ ସବୁବେଳେ ଗୋଟେ ଏମଏଲଏ କୁ ଖୁସିରେ ରଖନ୍ତୁ, ଶାସକ ଦଳ ଖୁସିରେ ରଖନ୍ତୁ, ଆଜ୍ଞା ସେଟା ଦରକାର ନାହିଁ। ୟୁ ଆର୍ ଡୁଇଂ ଏ ୱଣ୍ଡରଫୁଲ ଜବ୍। ଆମେ ଚାହୁଁଛୁ ଯିଏ ପ୍ରତିନିଧି ହଉଛି ସେ ଆପଣଙ୍କୁ ଏଇ ସୁଯୋଗ ଦଉ, ଆପଣ ନିର୍ଭୀକ ଭାବରେ ସମାଜର ମଙ୍ଗଳ ପାଇଁ ଖଣିଜ ଉତ୍ତୋଳନ କରନ୍ତୁ ଏବଂ ଆଗ ପିଢି ପାଇଁ ଯଥେଷ୍ଟ ଜିନିଷ ରଖନ୍ତୁ। ନିଜର ଦେଖନ୍ତୁ ଆଜ୍ଞା ଦରଦାମର ଯୋଉ ମାନସ ଚିତ୍ରକୁ ଆକଳନ କରନ୍ତୁ। You better become something କାହିଁକିନା ସେଥିରେ ମୁଁ ଗୋଟେ ଜିନିଷ ଚାହୁଁଛି ପଞ୍ଚାୟତ ବିଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆପଣ କହୁଛନ୍ତି ଯଦି ଜିନିଷ ସେଇ ପଞ୍ଚାୟତ ପ୍ରତି ଟିକେ ସମ୍ବେଦନଶୀଳ ରହନ୍ତୁ ହେଲା। ଆଉ ଜନପ୍ରତିନିଧି ଯଦି ସୁଯୋଗ ପାଇଲି ମୁଁ ଚାହିଁବି ମୋ ଏରିଆରେ ଯୋଉମାନେ ସବୁ କାମ କରୁଛନ୍ତି ନିର୍ଭୟ ଭାବରେ ଜନକଲ୍ୟାଣ ପାଇଁ କାମଟାକୁ ଜାରି ରଖନ୍ତୁ ଆଜ୍ଞା, ଉନ୍ନତ ପ୍ରଣାଳୀରେ କରନ୍ତୁ, ଆଗ ପିଢି ପାଇଁ ଜିନିଷ ରଖନ୍ତୁ। ଆପଣଙ୍କର ପୁରା ଅଧିକାର ନାହିଁ ବିକଜ ୟୁ ଗଟ୍ ଦ ଲାଇସେନ୍ସ।